ଆମେ ଆଜି ବସ୍ରେ ଯାଉଛୁ, ସାଧାରଣ ଜନତା ଆମର କେମିତି ଯାତାୟତ କରୁଛନ୍ତି, ତାଙ୍କ ସୁବିଧା ଅସୁବିଧା କ'ଣ ଅଛି କ'ଣ ନାହିଁ ଆମେ ନିଜେ ଆଜି ଅନୁଭବ କରିବା ପାଇଁ ଆଜି ବସ୍ରେ ଆମେ ଯାଉଛୁ ଏବଂ ବିଭିନ୍ନ କଥାକୁ ସମୀକ୍ଷା କରିବୁ। ଆଗାମୀ ଦିନରେ ଯେଉଁଠି ବସ୍ ଚାଲୁନାହିଁ ସେଠି ମଧ୍ୟ ବସ୍ର ବ୍ୟବସ୍ଥା କରିବୁ। ସେଥିପାଇଁ ଏସବୁକୁ ସମୀକ୍ଷା କରିବା ପାଇଁ ଆମେ ଆଜି ନିଜେ ବସ୍ରେ ଯାତାୟତ କରୁଛୁ। ସରକାରୀ ଯୋଜନାରେ ମୋ ବସ୍ର ରଙ୍ଗ ମଧ୍ୟ ବିଭିନ୍ନ ଜାଗାରେ ପରିବର୍ତ୍ତନ ହେଉଛି, ସମୟ ସେଠି ସମୀକ୍ଷା କଲାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲାପରେ ସେ ବିଷୟକୁ ଦେଖିବା। ନୂଆ ବ୍ଲୁ ପ୍ରିଣ୍ଟ କିଛି ଅଛି ହବ ଆପଣମାନେ ଜାଣିବେ, ସେଥିପାଇଁ ତ ଆମେ ଯାଉଛୁ। ସାର୍ ମୋ ବସ୍ ସେବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା ସହର ଟିକେ ଟିକେ ଆଉ ଟିକେ ସାଇଡ଼୍ ଯାଆନ୍ତୁ, ତାଙ୍କ ଉପରେ ବାଜୁଛି। ସହର ମଧ୍ୟରେ ମୋ ବସ୍ ସେବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ସେବା ଲୋକଙ୍କ ପାଇଁ ବିଶେଷ କରି, ତେଣୁ ଏଥିରେ ଆପଣ କ'ଣ କ'ଣ ପରିବର୍ତ୍ତନ ଚାହୁଁଛନ୍ତି? ସ୍ଥିତି ସମୀକ୍ଷା କଲେ ସିଏମ୍ଡିଙ୍କ ସହିତ ଆପଣ କରୁଛନ୍ତି, ଆପଣ କ'ଣ କ'ଣ ଦେଖିଲେ? ସାର୍ ଆମେ ଏଇ ତ ଯାଉଛୁ, ଦେଖିଲା ପରେ ପୁଣି କହିବୁ, ଯାଉଛୁ ଆମେ ସମୀକ୍ଷା କରୁଛୁ ଦେଖୁଛୁ। ସବୁ ସବୁ ବିଷୟକୁ ଆମେ ଯାହା ଯାହା ବ୍ୟବସ୍ଥା ଅଛି ସବୁ ବିଷୟକୁ ଆମେ ସମୀକ୍ଷା କରିବୁ ଏବଂ ଆଗାମୀ ଦିନରେ ଏ ବ୍ୟବସ୍ଥାକୁ ଆହୁରି ବ୍ୟାପକ କେମିତି ହେବ, ଲୋକ କେମିତି ସେବା ପାଇପାରିବେ, ସେଥିପାଇଁ ଏ ବିଭାଗ ସମ୍ପୂର୍ଣ୍ଣ ଭାବରେ ଯତ୍ନବାନ ଅଛି ଏବଂ ସରକାର ମଧ୍ୟ ଚାହୁଁଛନ୍ତି ଲୋକଙ୍କ ବ୍ୟବସ୍ଥା ଯାହା ଅଛି ଆହୁରି ତାକୁ କେମିତି ବୃଦ୍ଧି କରାଯାଇପାରିବ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।